ହରିଓମ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଗାଁ ବୁଲା ପାଠର ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ଦେଖ, ପୁଷ୍ପପୁର ଗାଁର ଲୋକମାନେ ଯିଏ ଯାହାର ବୃତ୍ତି କରି ନିଜ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ଦେଖ ପିଲାମାନେ, କିଛି ଲୋକ ମାଟିରେ ହାଣ୍ଡି, କଳସୀ, ମାଠିଆ, ସରା ଏସବୁ ଗଢ଼ିଥାନ୍ତି। ଏହି ମାଟିରେ ଗଢ଼ୁଥିବା କାରିଗରକୁ କ'ଣ କୁହାଯାଇଥାଏ ନା କୁମ୍ଭାର। ଆଉ କିଛି ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦାଆ, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଏସବୁ ତିଆରି କରୁଥିବା କାରିଗରକୁ କ'ଣ କୁହାଯାଏ ପିଲାମାନେ ନା କମାର। ଆଉ କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି, ଇସ୍ତ୍ରୀ କରି ତାଙ୍କର ପାରିଶ୍ରମିକ ବା ଟଙ୍କା ନେଇଥାନ୍ତି। ଏହିସବୁ କରୁଥିବା ଲୋକଙ୍କୁ କ'ଣ କୁହାଯାଏ ନା ଧୋବା। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ନଈ, ନାଳ, ପୋଖରୀରୁ ମାଛ ଧରି ବିକ୍ରି କରି ଯେଉଁ ପଇସା ରୋଜଗାର କରନ୍ତି, ସେଥିରେ ସେମାନଙ୍କର ପରିବାରର ଭରଣ ପୋଷଣ କରନ୍ତି। ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ ନା କେଉଟ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଗାଈ, ମଇଁଷି ପାଳନ କରି ସେମାନଙ୍କ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା ଗୋପାଳକ। ଆଉ କେତେ ଲୋକ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ମଧ୍ୟ ଜୀବନ୍ତ ପରି ଲାଗିଥାଏ। ତେଣୁ ତାଙ୍କୁ କ'ଣ କୁହାଯାଏ ନା ମୂର୍ତ୍ତି କାରିଗର। ସେ ପୁଷ୍ପପୁର ଗାଁର ଯେଉଁ ମୂର୍ତ୍ତି କାରିଗର ଅଛନ୍ତି, ତାଙ୍କ ନାଁ କ'ଣ ଥିଲା? ବାଚସ୍ପତି ମହାରଣା। ଏହିପରି ଭାବରେ ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନେ କିଏ କାହାକୁ ଛୋଟ ମନେ କରୁନଥିଲେ। ପରସ୍ପର ମଧ୍ୟରେ ସାହାଯ୍ୟ ଓ ସହଯୋଗ ସହ ଉତ୍ତମ ବୁଝାମଣା ରଖି ସମସ୍ତେ ଭାଇ ଭଉଣୀର ସମ୍ପର୍କରେ ମିଳିମିଶି ଚଳିବା ସହ ଏକାଠି ଯେକୌଣସି କାମକୁ ମିଳିମିଶି ନିଷ୍ପତ୍ତି ନେଉଥିଲେ। ଏହିପରି କରିବା ଦ୍ୱାରା କେତେ ବଡ଼ କଷ୍ଟସାଧ୍ୟ କାମ ମଧ୍ୟ ସହଜ ହୋଇଯାଇଥାଏ। ତେଣୁ ପିଲାମାନେ, ତୁମେ କ'ଣ ଶିଖିଲ? ତୁମେ ମଧ୍ୟ ବାପା ମାଆଙ୍କ କଥା ମାନି ସେମାନଙ୍କ କାମରେ ସାହାଯ୍ୟ ଓ ସହଯୋଗ କରିବା ଦ୍ୱାରା ପରିବାରର ବହୁତ କଷ୍ଟସାଧ୍ୟ କାମ